ହେଇଟି ଶୁଣୁଛ କଣ ହେଇଛି ଆଜି ମତେ ଡାକୁନ ଯେ ମୁଁ ଶୋଇଥିଲି ଆଜି ସେଟା ମନ ଦୁଃଖ ଭଳିଆ ଲାଗୁଛି। ଶୋଇପଡ଼ ତୁମେ ରାଗିଛ ଶୋଇପଡ଼ କେତେ ରାଗିଛ? ଶୋଇପଡ଼। ଅନ୍ଧାରୁ ଉଠିଥିଲି ବୋଲି ଟିକେ ଶୋଇପଡ଼ିଥିଲି। ଏଗୁଟା କିସ କଳା କଳା ଚକୁଳି କଳା କଳା ଚକୁଳି ଇଏ କଣ ଉଠେଇ ପାରିନ? ଅଧା ଫାଳ ନାଇଁ ମୁଁ ହଉଛି ଆମ ଲାଲି ପାଖରେ ଅଧା ଫାଳ ଆମର ମୁସୁ ପାଖରେ ଇଏ କିସ? ସେଟା ହଉଛି ପେଜ ପକା ଚକୁଳି ପେଜ ପକା। ଆଉ ସେଟା ଢଙ୍ଗସ ଟିକେ ହେଇଛି କିନ୍ତୁ ଭଲ କି ହେଇନି। କି ହେଇଛି ପେଟକୁ ଗଲେ ସେ ଛିଡ଼ିକି ହିଁ ଭର୍ତ୍ତି କରାଯାଏ। ମୋ ଧନର କିସ ହେଇଛି? ଯେତେବେଳେ ଖାଇବ ସେତେବେଳେ ଛିଡ଼ିକି ହିଁ ପାଟିରେ ଭର୍ତ୍ତି କରିବ। ଧନ କିସ ଏକା ବାଢି ଆଣି ଖାଇଦେଲ ଯେ ମୋର କାହିଁ? ଖାଅ ମୁଁ ସେମିତି ଖାଇବିନି। ମୁଁ ଡାକିଥିଲ ଖାଇବା ପାଇଁ? ତୁ ଏଇନା ଡାକୁଛୁ ଖାଅ। ନା ମୁଁ ଖାଇବିନି। ଚକୁଳି ଯେ ଖାଉଛ ଚକୁଳିଟା କେମିତି ଲାଗୁଛି? ଚକୁଳିଟାରେ କେତେଟା କଳା ଗଣି ଗଣି ଖାଉଛ? ହଁ ହେ ଗো ଚକୁଳିଟାରେ କେତେଟା କଳା ଅଛି? କେତେଟା କଳା ଗଣି ଗଣି ଖାଉଛ? ଆଉ ତରକାରୀଟା କେତେ ନାଗୁଛି? 60ଟା କଣା ଅଛି। 60ଟା ଗୁଣି ଗୁଣି କଣ ନା 1 2 3 4 5 6 7 8 9 10 କରିକି 69ଟା କଣା ଅଛି। ହଁ ତମେ ନା କହିବ 89ଟା କଣା ଅଛି। ଓ ରାଗ ଦେଖ ନାକ କରି ନାକଟା ପୁରା ନାଲି ପଡ଼ିଗଲାନି। ଓହୋ ତରକାରୀଟା କେତେ ନାଗୁଛି? ଝଗଡ଼ା ଲାଗବାର ମନ ହଉଛି? ଖାଇ ଝଗଡ଼ା ଲଗା ମନ ହଉଛି ଆଜି ଗୁରୁବାରଟା ପା। ତରକାରୀ ଯେମିତି ଲାଗେ ସେମିତି ଲାଗୁଛି। ଆଉ କ୍ଷୀରିଟା କେମିତି ଲାଗୁଛି? ଚିକେନ କଷା ଭଳିଆ ଲାଗୁଛି। ଆଉ ପାଣିଟା? ମଦ ଭଳିଆ। ଖାଇବାର ଅଛି ଯଦି ଖାଅ ନହେଲେ ଉଠିକି ଯାଅ ଶୁଅ। ଝଗଡ଼ା ଲାଗବାର ମୋତେ ନାହିଁ ସିଧା ଶୋଇପଯାଅ। ମୁଁ ଠିକ୍ ନାହିଁ ମୋର। କିସ ହେଇଛି ତମ ମୁଡ୍? ଆଜି ମୁଡ୍ର କିସ ହେଇଛି କହୁନ ମତେ ମୁଁ ଚଟଣି ବନେଇ ଖାଇଦେବି। କୁହ ହେଇନି। ଚଟଣି ବନେଇବା ପାଇଁ ବିଲାତି ଦରକାର ବିଲାତି ବି ନାହିଁ। ଅଛି ବା ଫ୍ରିଜରେ ମେଞ୍ଚାଏ ଅଛି। ମୁଁ ସାରି ଦେଇଛି ଗାଈକୁ ଦେଇକି। ମା ବିଲାତି କିଲୋ ହେଲାନି 80 ଟଙ୍କା। তুমি ଆମ ଲାଲିକୁ ଦେଇକି ସାରିଦେଲନି? ଯାଉ ତମେ ବିଲାତି ଦାନ କରୁଛ। କେତେ ଗୋଟେ ଦାନଟା ତମେ। 150 ଟଙ୍କା ଚିକେନ ଆଣିକି ତ ମାସକୁ ଖାଇଦଉଛି ସପ୍ତାହକୁ ଥରେ। ସେଟା ତମେ ଖାଉଛ ସେଟା ମୁଁ ଖାଇନି। ତୁମେ ତ ଶୁଙ୍ଗି ଦିଅ ଖାଲି। ମୁଁ ବାସ୍ନା ଶୁଙ୍ଘିଦିଏ ମୋ ହେଇଯାଏ। ଠିକ୍ ଅଛି ବାସ୍ନା ଶୁଙ୍ଘିକି ପେଟ ପୁରା। ମୁଁ ଶୋଇନି ମତେ ବହୁତ ଅଖାଡ କଥାବାର୍ତ୍ତା କରୁଛ ମୁଁ ଯାଇ ଶୋଇଯିବି।